ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ସମାଜରେ ଘଟୁଥିବା ଏକ ଦୁଃଖନୀୟ ଘଟଣା। କାଲି ଡ୍ୟୁଟି କରୁଥିବା ସମୟରେ ଜଣେ ବୃଦ୍ଧା ମା ବାଡ଼ି ସଜ୍ଜାରେ ଆସୁଛନ୍ତି, ନିଜେ ଚାଲି ପାରୁନାହାନ୍ତି। ସିଡ଼ିକୁ ମଧ୍ୟ ସିଡ଼ି ପାଞ୍ଚକୁ ଉଠି ପାରୁନଥିଲେ। ମୁଁ ତାଙ୍କୁ ଧରିକି ଉଠି ଆଣିଲି। ତାପରେ ତାଙ୍କ ଆଖିରୁ ଲୁହ ଆସିଯାଉଥିଲା। କହିଲେ ବାବୁ, ମୋ ତିନି ପୁଅ, ତିନି ପୁଅରୁ ମୋତେ କେହି ପୁଅ ମୋତେ ଖାଇବା ପାଇଁ ଦେଉନାହାନ୍ତି କି ରହିବା ପାଇଁ ଦେଉନାହାନ୍ତି, କି ମୋ ମାନେ ଯେଉଁ ରୋଗ ହେଉଛି କିମ୍ବା ଅସୁଖ ହେଉଛି ତାକୁ ଦେଖାଇବା ପାଇଁ ବି ଡକ୍ଟର ପାଖକୁ ନେଉନାହାନ୍ତି। ମୁଁ ଯେଉଁ ଭତ୍ତା ଆସୁଛି 1000 ଟଙ୍କାରେ ମୁଁ କେମିତି ଚଳିବି? ସେ ବହୁତ ମାନେ କାନ୍ଦିଥିଲେ। ମୋତେ ବହୁତ ନିଜକୁ ବହୁତ ଖରାପ ଲାଗିଲା। ତାପରେ ତାଙ୍କ ତିନି ପୁଅକୁ ଡକା ହେଲା ଥାନାକୁ। ଥାନାକୁ ଡକା ହେଲା ପରେ ସେ ସବୁ ପୁଅ କହୁଛନ୍ତି କି ଯେ ସେ ପୁଅ ସେ ଭାଇ ରଖନ୍ତୁ ଦେନେ ମୁଁ ରଖିବି, ସେ କହୁଛନ୍ତି ସେ ଭାଇ ରଖନ୍ତୁ ଦେନେ ମୁଁ ରଖିବି, ଏମିତି ସମସ୍ତେ କହିଲେ। ସେଇ ଥାନା ମଧ୍ୟରେ ବି ମଧ୍ୟ ସେ ତିନି ଭାଇ ନିଜ ନିଜ ଭିତରେ କଳି କରୁଛନ୍ତି ଯେ ତୁ ରଖ, ତୁ ରଖ, ତୁ ରଖ। କିନ୍ତୁ କେହି ଭାଇ କହୁନାହିଁ କି ଯେ ଛାଡ଼, ମୁଁ ରଖିଦେଉଛି ମୋ ମାଆଙ୍କୁ, ମୋ ମାଆଙ୍କୁ ମୁଁ ସେବା କରିମି। କେହି କହୁନାହାନ୍ତି। ସେଠି ଜଣେ ଆମ ଷ୍ଟାଫ୍ କହିଲେ ଆମେ ଚାହୁଁଛୁ ବାପା ମାଆଙ୍କୁ ରଖିବୁ, କିନ୍ତୁ ବାପା ମାଆଙ୍କ ବୟସ ଆଗରୁ ସେମାନେ ମାନେ ଦେହ ତ୍ୟାଗ କରୁଛନ୍ତି। କିନ୍ତୁ ଆଜି ସେମାନଙ୍କ ପାଖରେ ମା ଅଛି, ବାପ ଅଛି, କିନ୍ତୁ ସେମାନେ ଆଜି କହୁଛନ୍ତି ତୁ ରଖ, ତୁ ରଖ, ତୁ ରଖ। ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଏତିକି କହିବାକୁ ଚାହୁଁଛି, ଆପଣମାନେ ସମସ୍ତେ 10 ବର୍ଷ ତଳ କଥା ମନେ ପକାନ୍ତୁ। ଆଗରୁ ପ୍ରତ୍ୟେକ ବାପା ମାଆଙ୍କର 3ରୁ 5 ଜଣ ପିଲା ଥିଲେ। ଏବେ ସିନା ଜଣ କିମ୍ବା 2 ଜଣ ପିଲା ରହୁଛନ୍ତି, କିନ୍ତୁ ଆଗରୁ 3 ଜଣରୁ 5 ଜଣ ପିଲା ରହୁଥିଲେ। କାହିଁ ସେମାନେ କେବେ କାହିଁ ଭାବୁନାହାନ୍ତି ଯେ ଆମେ ଜଣେ ପିଲା ଖାଇ ଦେବାନି, ଆଉ ଜଣେ ପିଲା ଖାଇବାକୁ ଦେବା। ସେମାନେ ସମସ୍ତଙ୍କୁ ସମାନ ଆକାରରେ ଖାଇବା ପାଇଁ ଦେଇ ଆସନ୍ତି, ଭଲ ସମାନ ଆକାରରେ ଭଲ ପାଇବା ଦେଇ ଆସନ୍ତି। କାହିଁ ସେମାନେ ତ କାହିଁ ଦିନ ଭାବିନାହାନ୍ତି ଯେ ମୁଁ ଏ ପିଲାକୁ ଅଧିକା ଭଲ ପାଇମି, ଏ ପିଲାକୁ ଭଲ ପାଇମିନି। କାହିଁ ସେମାନେ କାହିଁ ଭାବିନାହାନ୍ତି କି କୌଣସି ପିଲାକୁ କାହିଁ ଅନାଥ ଆଶ୍ରମ ଦେଇନାହାନ୍ତି। ଆପଣମାନେ ସେଇ ଫ୍ୟାମିଲିରେ ସେଇ ଇଏରେ ବଢ଼ିଛନ୍ତି। ତେଣୁ ଆପଣଙ୍କୁ ଏଇ ଭିଡ଼ିଓରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ବାପା ମା' ହେଉଛନ୍ତି ସାକ୍ଷାତ ଭଗବାନ। ସେମାନଙ୍କୁ କେବେ ଆପଣ ଅସମ୍ମାନ ବା ଅଖାତିର କରନ୍ତୁ ନାହିଁ। ଯଦି ଆପଣଙ୍କ ପାଖରେ ବାପା ମା' ଅଛନ୍ତି, ମୁଁ କହୁଛି ଆପଣଙ୍କ ହୃଦୟରୁ କୌଣସି ମନ୍ଦିର ଯିବାର ଆବଶ୍ୟକତା ହିଁ ନାହିଁ। ବାପା ମାଆଙ୍କୁ ସମ୍ମାନ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ସେମାନଙ୍କୁ ଖୁସି କରାନ୍ତୁ, ବାସ୍। ଆଉ ଆପଣଙ୍କ କିଛି ଜୀବନ ଦରକାର ନାହିଁ କୌଣସି ମନ୍ଦିରକୁ ଯିବା କିମ୍ବା କୌଣସି ମାନସିକ କରିବା କିଛି ଆବଶ୍ୟକତା ନାହିଁ। ଶେଷରେ ଗୋଟିଏ କଥା କହିବି, କର୍ମଫଳ ସମସ୍ତଙ୍କ ଭୋଗ ହିଁ ପଡ଼ିଥାଏ। ଯଦି ଆପଣ ଆଜି ବାପା ମାଆଙ୍କୁ ଖାଇବାକୁ ଦେଉନାହାନ୍ତି କିମ୍ବା ଅସମ୍ମାନ କରୁଛନ୍ତି କିମ୍ବା ତାଙ୍କୁ ଡକ୍ଟର ଦେଖାଉନାହାନ୍ତି, ତେବେ ଆପଣ ବି ରେଡ଼ି ହେଇଥାନ୍ତୁ, ଆପଣଙ୍କ ପୁଅ ଝିଅ ସେମିତି ଆପଣଙ୍କୁ ହିଁ କରିବ। କାରଣ କର୍ମର ଫଳ ନିଶ୍ଚିତ ସମସ୍ତଙ୍କୁ ଭୋଗ ପାଇଁ ପଡ଼ିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଆପଣମାନଙ୍କୁ ମୁଁ କହୁଛି ଏଇ ଭିଡ଼ିଓ ମାଧ୍ୟମରେ, ବାପା ମାଆଙ୍କୁ ସମ୍ମାନ ଦିଅନ୍ତୁ। ସେମାନେ ବର୍ତ୍ତମାନ ଛୋଟ, ଆମେ ଯେମିତି ଛୋଟ ପିଲା ଥିଲୁ, ଆମେ ଯାହା କହୁଥିଲୁ ସେମାନେ ଆଣି ଦେଉଥିଲେ, ଯାହା କହୁଥିଲୁ ସେହା କରୁଥିଲେ, ସେମିତି ସେମାନେ ବର୍ତ୍ତମାନ ଭାବି ନିଅନ୍ତୁ ଛୋଟ, ଆପଣ ଭାବି ନିଅନ୍ତୁ ବଡ଼। ବର୍ତ୍ତମାନ ସେମାନେ ଆମ ପିଲା, ସେଇ ଅନୁସାରେ ତାଙ୍କୁ ଭଲ ପାଇବା ଦିଅନ୍ତୁ, ସେଇ ଅନୁସାରେ ତାଙ୍କୁ ସମ୍ମାନ ଦିଅନ୍ତୁ। ରହୁଛି, ଜୟ ହିନ୍ଦ।